Welcome to my mini vlog. ତ ଆଜି ଆମେ ଯାଇଥିଲୁ ଲଡୁବାବାଙ୍କ ମନ୍ଦିରକୁ, କାହିଁକି ନା ଲଡୁବାବାଙ୍କ ମନ୍ଦିର ଭିତରେ ହିଁ ସନ୍ତୋଷୀ ମାଙ୍କ ମନ୍ଦିର ଅଛି। ଏଇଟା କାର୍ତ୍ତିକ ମାସର ପ୍ରଥମ ଶୁକ୍ରବାର। ଯେହେତୁ ଆମେ ଯାଇଥିଲୁ ଉପାସ ଧରିବା ପାଇଁ ବା ସଂକଳ୍ପ ନେବା ପାଇଁ, ଆମେ 16 ଶୁକ୍ରବାର କରିବା ପାଇଁ। ତ ଏଠି ନନାଙ୍କ ସହିତ କଥା ହେଇସାରିଲା ପରେ ସେ କହିଥିବା ଜିନିଷ ସବୁ ନେଇ ଆସିଥିଲୁ ଆଉ ତାଙ୍କ କହିବା ମୁତାବକ ସବୁ ଜିନିଷ ସେଇ ସେହିପରି ଆମେ କରିଥିଲୁ। ଏହି ଓଷା ବା ଉପାସରେ ପ୍ରଥମତଃ କଳସ ବସେଇବା ନିହାତି ଆବଶ୍ୟକ। ଯୋଉଠି ବି ଉପାସ କରନ୍ତୁ, ସେ ନିଶ୍ଚିତ ଭାବରେ ତାଙ୍କର କିଛି ନୀତିକାନ୍ତି ଥିବ, ଯୋଉଟାକି ସେ ବହୁତ ବଢ଼ିଆ ସେ କହିବେ। ଯେମିତିକି ଆମକୁ କହିଥିଲେ କି କଳସ ବସେଇବା ପାଇଁ, ତ ଆମେ ଲଡୁବାବାଙ୍କ ମନ୍ଦିର ସାଗର ପୋଖରୀରୁ ପାଣି ନେଇ ଆସିଥିଲୁ। ତାଙ୍କର ଯେତେ ସବୁ ନୀତି ନିୟମ ଅଛି, ତାହାକୁ ଆମେ କରିସାରିଲା ପରେ ମାଙ୍କର ବହୁତ ସୁନ୍ଦର ଦର୍ଶନ ଗୋଟେ କରିଥିଲୁ। ତ ଇଚ୍ଛା ହଉଥିଲା କି ଆଉ କିଛି ସମୟ ସେଠି ରହିଯିବା ପାଇଁ, ତ ସେଇଟା ପସିବଲ୍ ନୁହଁ, କାହିଁକିନା ମୁଁ ଝିଅକୁ ନେଇକି ଯାଇଥିଲି। ତାଙ୍କର ମୁଖ୍ୟତଃ ଚଣାଗୁଡ଼ ହିଁ ପ୍ରସାଦ ଲାଗିଥାଏ। ଆପଣ କୌଣସି ଭୋଗ ନିଅନ୍ତୁ ବା ନ ନିଅନ୍ତୁ, ଚଣା ଗୁଡ଼ ନିହାତି ନେବା ଦରକାର। ଏଠୁ ଆମେ କାମ ସାରି ସବୁ ଘରକୁ ପଳେଇ ଆସିଥିଲୁ ଆଉ ନନାଙ୍କ କହିବା ଅନୁଯାୟୀ ଗୋଟେ ଥର ଅରୁଆ ଆଉ ରାତିରେ ପଣା ସାରିଥିଲୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଚତୁର୍ଥୀ।